ସଡନ୍ ଆଜି ଆମ ଘରୁ କିଏ ଆସିଲେ, ଚାଲନ୍ତୁ ଜାଣିବା। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। Hello everyone, welcome back to my mini vlog. ତ ଆଜିର ବ୍ଲଗ୍ ଆଣିବା ପାଇଁ ବହୁତ ହି ଲେଟ୍ ହେଇଯାଇଥିଲା। ଯେହେତୁ ସବୁଦିନ କ'ଣ ସେମ୍ ବ୍ଲଗ୍ ଆମେ ଆଣିବୁ କି? ନା, ତ ଅଲଗା ଅଲଗା ଆଣିବାର ଅଛି। ଆଜି ମୋ ଫ୍ରେଣ୍ଡ ଆସୁଛନ୍ତି। ଇଏ ହେଉଛନ୍ତି ମୋର ଫ୍ରେଣ୍ଡ, ଆଙ୍କ ନାଁ ହେଉଛି ହର୍ଷିତା। ନାଇଁ ନାଇଁ, ହର୍ଷ ବେବି। ଆପଣମାନେ ଦେଖିପାରୁଥିବେ, ପାଗ ଆଜି ବହୁତ ସୁନ୍ଦର ଦେଇଛି। ତ ସେଥିପାଇଁ ଆମେ ଟିକେ ପଳେଇ ଆସିଥିଲୁ ଆମର ଡିଆରଡିଓ ବୁଲିବା ପାଇଁ। ଦେଖନ୍ତୁ, ଆମର ଏପଟେ ଗାଈ ମାନେ ବି ଆମକୁ ହାଇ କରୁଛନ୍ତି। ଆପଣଙ୍କ ଏରିଆରେ ଗାଈ ଅଛନ୍ତି କି ନାହିଁ, କହିବେ। ଦେଖନ୍ତୁ। ରାସ୍ତାରେ ବୁଲୁ ବୁଲୁ ଏ କ୍ୟୁଟିଟା ସହିତ ଦେଖା ହେଇଗଲା। ତା ସହିତ ଆମେ ଟିକେ ମଜାମସ୍ତି କରିଦେଲୁ। बचपन का प्यार मेरा भूल नहीं जाना। ଦେନ୍ ଆମେ ଆମ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲୁ। କିଛି ଟାଇମ୍ ପରେ ଆମର ଟିକେ ମୋମୋ ବନେଇବାର ଥିଲା, ତ ସେଥିପାଇଁ ଆମେ ସବୁ ମୋମୋ ବନେଇବାରେ ପ୍ରିପାରେସନ୍ କରୁଥିଲୁ। ଏପଟେ ତା କାମରେ ସେ ବିଜି ଅଛି। ଦେନ୍ ଆମେ ଆମର ଟିକେ କ୍ୟାମେରା ଆଗରେ ଷ୍ଟାଇଲ୍ ମାରି ଦେଇଥିଲୁ। ଦେନ୍ ଆମର ମୋମୋ ଏପଟେ ତିଆରି ହେଇଯାଇଥିଲା, ତ ମୁଁ ଟିକେ ଷ୍ଟାଇଲ୍ ମାରି ଦେଇଥିଲି। ତାପରେ ରାକ୍ଷୀ ମୋମୋ ପ୍ଲେଟ୍ଟା ନେଇ ନେଇଥିଲା। ମୁଁ ଭାବିଥିଲି ସେ ଖାଇ ଦେଇଥିବ, କିନ୍ତୁ ଖାଇନଥିଲା। ତ ଆମେ ସମସ୍ତେ ମିଶିକି ମୋମୋ ଖାଉଥିଲି। ମୋତେ ତ ମୋମୋ ତ ବହୁତ ହି ଭଲ ଲାଗିଲା। ଚାଲନ୍ତୁ, ହର୍ଷ ବେବିକୁ ପଚାରିବା କେମିତି ଲାଗିଲା। ହର୍ଷ ବେବି, କେମିତି ଲାଗିଲା ମୋମୋ ଖାଇକି ତୁମକୁ? ମୋମୋ ପୁରା ନେକ୍ସଟ ଲେଭେଲ୍ ଥିଲା। ଖାଇକି ପୁରା ମଜା ଆସିଗଲା ଆଜି। ଆରେ, କ୍ୟାମେରା ମଝିରେ ପିଲାଟି କିଏ? ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ବାଏ ବାଏ।